ଘଟଣା ଟପିଲା ଯୌନ ପିପାସୁଙ୍କ ପାଶବିକ ଅତ୍ୟାଚାର। ନିଜ ଯୌନ ସୁଖ ମେଣ୍ଟାଇବା ପାଇଁ ନିରୀହ ପଶୁଙ୍କୁ ବି ଛାଡ଼ିଲେନି। ଗୋଟିଏ ମାଈ ବାଛୁରୀକୁ ଦୁଷ୍କର୍ମ ଅଭିଯୋଗରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ରାଜସ୍ଥାନର ଅଲୱାରରେ ଏଭଳି ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଘୃଣ୍ୟ ଏବଂ ବର୍ବର କାଣ୍ଡର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଭାଇରାଲ ଭିଡ଼ିଓରେ ଅଭିଯୁକ୍ତମାନେ ବାଛୁରୀଟି ତଳେ ପଡ଼ିଥିବା ବେଳେ ଦୁଷ୍କର୍ମ କରୁଥିବା ନଜରକୁ ଆସିଛି। ଭିଡ଼ିଓରେ ଜଣେ ଅଭିଯୁକ୍ତ ଘଟଣାର ମଜା ନେଇ ଚିଲ୍ଲାଉଥିବା ବେଳେ ଆଉ ଦୁଇ ଜଣ ଘଟଣାର ଭିଡ଼ିଓ ସୁଟିଂ କରୁଥିଲେ। ବାଛୁରୀକୁ ଅମାନବୀୟ ନିର୍ଯାତନା ଦେବା ଅଭିଯୋଗରେ ପୋଲିସ ଚାରି ଜଣଙ୍କୁ ଗିରଫ ମଧ୍ୟ କରିଛି। ଫତେ ମହମ୍ମଦ ନାମକ ଜଣେ ବ୍ୟକ୍ତି ଏହି ଘଟଣାରେ ଏତଲା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଜୁବିର ତଲିମ ୱାରିସ ଏବଂ ଚୁନା। ପୂର୍ବରୁ ଏହି ଅଞ୍ଚଳରେ ଗୋଚାଲାଣ ହେଉଥିବା ଅଭିଯୋଗ ମଧ୍ୟ ରହିଥିଲା। ଅନେକ ସମୟରେ ପୋଲିସ ଏବଂ ଗୋଚାଲାଣକାରୀଙ୍କ ମଧ୍ୟରେ ଏନକାଉଣ୍ଟର ମଧ୍ୟ ହୋଇଛି। ପୋଲିସକୁ ଟାର୍ଗେଟ୍ କରି ଅଭିଯୁକ୍ତମାନେ ବୋମା ମଧ୍ୟ ଫିଙ୍ଗିଛନ୍ତି। ସବୁ ଅଭିଯୁକ୍ତଙ୍କ ବୟସ 20-22 ବର୍ଷ ମଧ୍ୟରେ ହେବ। ଆଇପିସି ଧାରା 377ରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବାଛୁରୀର ମେଡିକାଲ ପରୀକ୍ଷା କରାଯାଇଥିବା ପୋଲିସ ମଧ୍ୟ କହିଛି। ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବୁଧବାର 1000ରୁ ଅଧିକ ଲୋକ ଘଟଣାକୁ ନିନ୍ଦା କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ମଧ୍ୟ ଦାବି କରିଛନ୍ତି। ବିକ୍ଷୋଭ ଯୋଗୁଁ ଦୋକାନ ବଜାର ବନ୍ଦ ମଧ୍ୟ ରହିଥିଲା। ଅଭିଯୁକ୍ତଙ୍କ ଫାଶୀ ଦାବିରେ ସ୍ଥାନୀୟ ଲୋକେ ଜିଦ୍ରେ ଅଟଳ ଅଛନ୍ତି। ଏନେଇ ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।